ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ସିଦ୍ଧାନ୍ତ ଆଉ ରଚନାକୁ ଜାଣିଥିବେ। 80-90 ଦଶକରେ ଏଇ ଦୁଇ ଯୋଡ଼ିଙ୍କୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ଆଉ ରଚନାକୁ ନେଇ କ'ଣ ଖବର ଅଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଟିଭି ଆଉ ସିନେମା ଦୁନିଆର ଖବର ପାଇବା ପାଇଁ। ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ସିଦ୍ଧାନ୍ତ ଓ ରଚନାକୁ ନେଇ ଗୋଟିଏ ନୂଆ ସିନେମା ଆସିବାକୁ ଯାଉଛି। ଓଡ଼ିଆ ପୁଅ ରବୀନ୍ଦ୍ରନାଥ ଦାସ ଏଇ ସିନେମାଟିକୁ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାରେ କେବଳ ସିଦ୍ଧାନ୍ତ ରଚନା ନୁହଁ, ଓଡ଼ିଶାର ଚର୍ଚ୍ଚିତ ନାୟିକା ଅନୁ ଚୌଧୁରୀକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଏହି ସିନେମାରେ ଅଭିନୟ କରିବା ପାଇଁ ରାଜି ହୋଇସାରିଛନ୍ତି। ଆଉ ବାକି ରହିଲା ସିଦ୍ଧାନ୍ତ ମହାପାତ୍ରଙ୍କ କଥା। ସେ ରାଜନୀତିରେ ବ୍ୟସ୍ତ ଥିବାରୁ ସେ କିଛି ଦିନର ସମୟ ମାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଆଶା ଲାଗୁଛି, ଚଳିତ ଦଶହରାକୁ ଏହି ସିନେମାଟି ପରଦାରେ ଆସିବାକୁ ଯାଉଛି। ଯଦି ଆପଣମାନେ ଏହି ସିନେମାର କିଛି ଟାଇଟେଲ୍ ଭାବିଛନ୍ତି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ତା ସହ ଆପଣମାନେ ଆମକୁ କୁହନ୍ତୁ, ସିଦ୍ଧାନ୍ତ ଆଉ ରଚନା ଯୋଡ଼ିକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି।